ଇଏ ଆମର ବଙ୍ଗ ଉପମନ୍ତ୍ରୀ ଆମର ଅଖିଳ ଗିରି, ସିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଆମ ଜାତିକୁ ସେ ଅଶ୍ଳୀଳ ଭାଷାରେ ଆମକୁ ଅପମାନିତ କରିଛନ୍ତି। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସେଇ ଯେଉଁ କଟୁଭାଷ୍ୟ ଇଏ କରିଛନ୍ତି, ଆମ ଆଦିବାସୀ ସମାଜ ଏବଂ ଭାରତର ସମସ୍ତ ଜନସଂଖ୍ୟାମାନଙ୍କୁ ସେ ଅପମାନିତ କରିଛନ୍ତି। ତେଣୁ ତାଙ୍କୁ ଆଜି ଏଇ ପୁତଳା ଦହନ ମାଧ୍ୟମରେ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ତାଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ତାକୁ ନିହାତି ତାକୁ ଆରେଷ୍ଟ କରିକି ଜେଲ ପଠାଯାଉ। ତେଣୁ ଆମେ ଏଇ ପୁତଳା ଦହନ ମାଧ୍ୟମରେ ଆହୁରି ଅଧିକାରୁ ଅଧିକା ଆମେ ଆନ୍ଦୋଳନ କରିବୁ। ଯଦି ଏଇ କାର୍ଯ୍ୟକ୍ରମ ନ କରନ୍ତି, ତାଙ୍କର କୌଣସି ସେ ଅଧିକାର ନାହିଁ। ଯେହେତୁ ସେ ବଡ଼ ଲୋକ ହେଇକି ଏମିତି ଘୃଣାତ୍ମକ ଏବଂ ଅଶ୍ଳୀଳ ଭାଷାରେ ସେ ଦେଶବାସୀଙ୍କୁ ଯେଉଁ ଅପମାନିତ କରିଛନ୍ତି, ସେଟା ଦେଶବାସୀ ସହି ନ ପାରିକି ଆଜି ତାଙ୍କୁ, ଅଖିଳ ଗିରିଙ୍କୁ, ତାଙ୍କୁ ପୁତଳା ଦହନ କରାଗଲା। ତେଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ ମନ୍ତ୍ରୀ ପଦରୁ ବହିଷ୍କାର କରନ୍ତୁ। ଏଇଟା ଅନୁରୋଧ ସରକାରଙ୍କ ପାଖରେ। ତେଣୁ ଦେଶବାସୀଙ୍କୁ ଯେଉଁ କଟୁ ଭାଷାରେ ଯେଉଁ ଅପମାନିତ କରିଛନ୍ତି, ସେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ତାଙ୍କୁ ଆରେଷ୍ଟ କରିକି ଜେଲ ପଠାଯାଉ।